ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମିଠାର ରେସିପି, ଯେଉଁଟାକି ଘରେ ଥିବା କିଛିଟା ସାମଗ୍ରୀରେ ବନିକି ରେଡ଼ି ହେଇଯିବ। ବିଲିଭ୍ ମି, ଏଇଟା ଏତେ ଟେଷ୍ଟି ଲାଗୁଥିଲା ନା, ଲାଗୁନଥିଲା କି ଏଇଟା ଘରେ ବନା ହେଇଛି। ଆଗକୁ ଦୀପାବଳି ଆସୁଛି, ଏଥର ଦୀପାବଳିରେ ଆପଣ ଏଇ ମିଠାକୁ ଟ୍ରାଏ କରିପାରିବେ। ଏହି ମିଠା ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ଜାଗା ନେଇଯିବା। ତାପରେ ମୁଁ ଏଠି ମଇଦା 300 ଗ୍ରାମ ନେଇଛି। ମଇଦାକୁ ଏଠି ଛାଣିଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ପକାଇବା ଆଉ ଫ୍ଲେଭର ଏନହାନ୍ସ ପାଇଁ ଅଳ୍ପ ଟିକେ ଲୁଣ ପକାଇକି ଶୁଖିଲାରେ ଏବେ ଏହାକୁ ମିକ୍ସ କରିବା। ଏବେ ଆମେ ପକାଇବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମ ମିଠାକୁ ଖାସ୍ତା ବନେଇବ। ତ ମୁଁ ଏଠି ଘିଅ ପାଖାପାଖି 100 ଗ୍ରାମ ନେଇଛି। ଘିଅକୁ ଏଠି ପକାଇକି ହାଲକା ହାତରେ ସବୁକୁ ଧୀରେ ଧୀରେ ମିକ୍ସ କରିବା। ଆମେ ଏଠି ଯେମିତି ଅଟାକୁ ଚକୁଟିଛେ ସେମିତି ଚକୁଟିବାନି, ହାଲକା ହାତରେ ଧୀରେ ଧୀରେ ମିକ୍ସ କରିବା। ଏବେ ଦେଖନ୍ତୁ, ଏଇଟା ହାତରେ ଏମିତି ମୁଠା କଲେ ଗୋଟେ ସେପ୍ ନେଇଯାଉଛି, ୟା ମାନେ ଏଇଟା ଆମର ପରଫେକ୍ଟଲି ହେଇଯାଇଛି। ଏବେ ଆମେ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ମନେ ରଖନ୍ତୁ, ଅଧିକା ଚକଟିବେନି, ହାଲକା ହାତରେ ହିଁ ଚକଟିବେ, ଯେଉଁଟାକି ଆମର ବେଷ୍ଟ ରେଜଲ୍ଟ ମିଳିବ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେମିତି କରୁଛି, ସେହି ପ୍ରୋସେସରେ ହିଁ କରିବେ, ତାହେଲେ ଯାଇକି ଆମର ମିଠାଟା ଭଲ ବନିବ। ଏବେ ଆମର do ready ହେଇଗଲା। ଆକୁ ଏବେ କଭର କରିକି ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଆମେ ୟା ପାଇଁ ଚିନି ଶିରାଟା ବନେଇଦେବା। କଡ଼େଇରେ ମୁଁ ଏଠି 1.5 କପ୍ ଚିନି ନେଇଛି। ଚିନି ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ପାଣି ମୁଁ ଏଠି 1 କପ୍ ନେଇଗଲି। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ ଧୀରେ ଧୀରେ ମିକ୍ସ କରିବା। ତାପରେ ଫ୍ଲେଭର ପାଇଁ ମୁଁ ଏଠି ଗୁଜୁରାତିକୁ ଛେଚିକି ଦେଇଛି, ତାପରେ କେଶରକୁ ଦେଇଛି। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ଆପଣ ଫୁଡ଼୍ କଲର୍ ବି ନେଇପାରିବେ, ଯେଉଁଟାକି ୟେଲୋ କଲର୍ ହଉ କିମ୍ବା ରେଡ଼୍ କଲର୍ ବି ଦେଇପାରିବେ। ଏଇଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, ଚିନି ଶିରାକୁ ଆମେ ଅଧିକ ପତଳା ବନେଇବାନି କି ମୋଟା ମଧ୍ୟ ବନେଇବାନି। ଯଦି ଆମେ ପତଳା ବନେଇବା, ତାହେଲେ ମିଠା ଆକୁ ଅବଜର୍ଭ କରିପାରିବନି, ଆଉ ଯଦି ଅଧିକା ମୋଟା ବି ହେବ, ତାହେଲେ ଚିନି ଶିରାଟା ଆମର ମିଠା ଉପରେ ଜମିକି ରହିଯିବ, ଭିତରକୁ ଯିବନି। ତ ଆମକୁ ଚିନି ଶିରାକୁ ଏଠି ଅଧିକା ମୋଟା କରିବାନି, ଜଷ୍ଟ ହାଲକା ଷ୍ଟିକି ହେଲା ପର୍ଯ୍ୟନ୍ତ କରିବା, ମାନେ ଗୋଟେ ତାର ଆସିଲା ପର୍ଯ୍ୟନ୍ତ। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ଆମର ଏଠି do perfectly set ହେଇଯାଇଛି। ମୁଁ ଏହାର ଲେୟର୍ସ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଏବେ ଆମେ ୟାକୁ ଛୋଟ ଛୋଟ ଗୁଳା ବନେଇକି ସେପ୍ ଦେବା। ଦେଖନ୍ତୁ, ମୁଁ ଏଠି ହାଲକା ହାତରେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ରେ କେମିତି ବନଉଛି। ମିଠାକୁ ଗଢ଼ିବା ପୂର୍ବରୁ ହାତରେ ଟିକେ ହାଲକା ଘିଅ ଲଗେଇଦେବେ। ଦେଖନ୍ତୁ, ବିଲକୁଲ ଏମିତି ହିଁ ବନେଇବେ। ୟାକୁ ଆପଣ ଆଙ୍ଗୁଠି ଦ୍ୱାରା ମଧ୍ୟ ହୋଲ୍ ବନେଇ ପାରିବେ, ନହେଲେ ପେନସିଲ୍ ଦ୍ୱାରା ମଧ୍ୟ ଏମିତି ହୋଲ୍ ବନେଇ ପାରିବେ। ବାକି ଗୁଡ଼ାକୁ ମଧ୍ୟ ସେମିତି ବନେଇକି ରେଡ଼ି କରିଦେବି। ଏବେ ଆମେ ମିଠାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ତେଲ ନେଇଯାଇଛି। ତେଲକୁ ଏଠି ହାଲକା ଗରମ କରିବେ। ମନେ ରଖନ୍ତୁ, ଅଧିକା ଗରମ ଏଠି କରିବେନି। ଏବେ ଆମେ ମିଠାକୁ ଗୋଟେ ଗୋଟେ କରି ଆଡ଼୍ କରିବା। ଏବେ ଦେଖନ୍ତୁ, ମିଠାରେ ହାଲକା ହାଲକା ବବଲ୍ସ ଆସୁଛି। ଏବେ ୟାକୁ ଜମା ବି ଟଚ୍ କରିବେନି। ଯେତେବେଳେ ମିଠାଟା ଉପରକୁ ଆସିବ, ସେତେବେଳେ ଆମେ ୟାକୁ ଫ୍ଲିପ୍ କରିବା, ମାନେ ଓଲଟେଇବା। ଏବେ ତ ଫେଷ୍ଟିଭାଲର ସିଜନ୍ ଚାଲିଛି, ତ ସମସ୍ତଙ୍କ ଘରେ ମିଠା ଆଉ ପିଠା ବନୁଥିବ। ତ ଆପଣଙ୍କୁ କେଉଁ ମିଠାଟି ଖାଇବା ପାଇଁ ସବୁଠୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆମର ମିଠା ଏଠି ଗୋଲ୍ଡେନ୍ କଲର୍ ଆସିଯାଇଛି, ବଢ଼ିଆ କ୍ରିସ୍ପି ଆଉ ଖାସ୍ତା ବନିଛି। ମନେ ରଖନ୍ତୁ, ମିଠାକୁ ଚିନି ଶିରାରେ ପକାଇବା ପୂର୍ବରୁ ଚିନି ଶିରାକୁ ଟିକେ ହାଲକା ଗରମ କରିଦେବେ, ତାହେଲେ ଯାଇକି ଆମର ମିଠାଟା ଭଲ ଅବଜର୍ଭ ହେବ। ଏବେ ଆମେ ମିଠାକୁ ଦୁଇ ପଟ ଯାକ ଓଲଟ ପାଲଟ କରିଦେବା। ୟାକୁ ଆମେ 4ରୁ 5 ମିନିଟ୍ ହିଁ ରଖିବା, ଅଧିକା ସମୟ ରଖିବାନି। ତ ଚାଲନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଏଟା ଅବଜର୍ଭ ହେଉଛି, ଆମେ ସେକେଣ୍ଡ ବ୍ୟାଚ୍ରେ ଫ୍ରାଏ କରିବା। ସେକେଣ୍ଡ ବ୍ୟାଚ୍ରେ ଫ୍ରାଏ କରିବା ପୂର୍ବରୁ ତେଲକୁ ପୁଣି ଥରେ ଥଣ୍ଡା କରିଦେବେ, ଗରମ ତେଲରେ କରିବେନି। ତ ପ୍ରୋସେସଟା ମୁଁ ଆଗରୁ ଯେମିତି ହିଁ କହିଥିଲି, ସେମିତି ହାଲକା ଗରମ ତେଲରେ ହିଁ ଫ୍ରାଏ କରିବେ। ମାର୍କେଟରୁ ଦାମିକିଆ ମିଠା କିଣିବା ଅପେକ୍ଷା ଆପଣ ଥରେ ଏଇଟାକୁ ଘରେ ବନାନ୍ତୁ, 100% ଏଇଟା ଟେଷ୍ଟି ବନିବ। ଆଉ ଏଇଟା କେମିତି ବନିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଏବେ ଦେଖନ୍ତୁ, ଆମର ମିଠା ଏଠି ଭଲ ଭାବରେ ଚିନି ଶିରା ଅବଜର୍ଭ କରିନେଇଛି। ୟାକୁ ଆମେ ପ୍ଲେଟକୁ ବାହାର କରିଦେବା। ଏଇ ଦେଖନ୍ତୁ, ମିଠା ଆମର ଏଠି ବନିକି ରେଡ଼ି ହେଇଗଲା। ଉପରୁ ପୁରା କ୍ରଞ୍ଚି ଲାଗୁଥିଲା, ଭିତରୁ ପୁରା ସଫ୍ଟ ଥିଲା। ଆଉ ଏହି ମିଠାକୁ ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କଲି, ପୁରା ଫାଷ୍ଟ ଟାଇମ୍ରେ ହିଁ ଏତେ ପରଫେକ୍ଟ ବନିଲା। ଘର ଲୋକ ବି ବହୁତ ପ୍ରଶଂସା କଲେ, ବହୁତ ହି ବଢ଼ିଆ ବନିଛି କହିଲେ। ତ ଆପଣମାନେ ବି ଏଇ ମିଠାକୁ ଟ୍ରାଏ କରନ୍ତୁ।